ଗୁଡ଼ିଏ ନାରୀ ସଶକ୍ତିକରଣର ଯୋଜନା ଏବଂ ତାର କାର୍ଯ୍ୟାନ୍ୱୟନ ଆରମ୍ଭ କରିଛନ୍ତି। ମୋର ମା କଥା ମୋର ମନେ ପଡ଼େ। ମା ସବୁବେଳେ ଛୁଆର ସମସ୍ତ ଦାୟିତ୍ୱ ବସ୍ତୁତଃ ଆମର ମାତୃକେନ୍ଦ୍ରିକ ସମାଜରେ ମାଆର। ତେଣୁ ଯାହାର ମା ନାହିଁ କିମ୍ବା ଘର ଚଳୁଥିବା ଲୋକ ଯାହାର ବାପା ନାହିଁ, ସେମାନେ ସେ ଛୁଆମାନେ କେତେ କଷ୍ଟରେ ନିଜ ଗୋଡ଼ରେ ଛିଡ଼ା ହେଉଥିବେ। ତେଣୁ ଆମେ ଝାରସୁଗୁଡ଼ା ଜିଲ୍ଲାରେ ନିଷ୍ପତ୍ତି କରିଛୁ, ମହାନଦୀ କୋଇଲା କମ୍ପାନୀର CSR ଆକ୍ଟିଭିଟିଜରେ ଜିଲ୍ଲାରେ ଯେତେ ଅନାଥ ଅଛନ୍ତି, ଯେଉଁମାନଙ୍କର ବାପା ମା ନାହିଁ କିମ୍ବା ଯେଉଁମାନଙ୍କର ମା ଅଛନ୍ତି କିନ୍ତୁ ଉପାର୍ଜନ କରୁଥିବା ବାପା ନାହିଁ, ସେ ସମସ୍ତ ଛୁଆମାନଙ୍କର ଶିକ୍ଷାର ସମସ୍ତ ଦାୟିତ୍ୱ ମହାନଦୀ କୋଇଲା କମ୍ପାନୀ ନେବ। ଜିଲ୍ଲାପାଳଙ୍କର ନେତୃତ୍ୱରେ ଗୋଟେ କମିଟି ହେବା ପାଇଁ ଯାଉଛି, ଗୋଟେ ଟ୍ରଷ୍ଟ ହେବ, ଯେଉଁ ଟ୍ରଷ୍ଟରେ ମହାନଦୀ କୋଇଲା କମ୍ପାନୀର ମହିଳା ଏବଂ ଶିଶୁ ବିକାଶ ବିଭାଗର ଯେଉଁମାନେ ଝାରସୁଗୁଡ଼ାର ଅଧିକାରୀ ଅଛନ୍ତି ଏବଂ DEO district education officer ଅଛନ୍ତି, ଏଇଭଳିଆ ଅଧିକାରୀମାନେ ଯେଉଁମାନଙ୍କର ମୂଳ ଦାୟିତ୍ୱ ଛୁଆମାନଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କୁ ନେଇକି ଗୋଟେ ଟ୍ରଷ୍ଟ ହେବ। ମୋଟାମୋଟି ଆମେ ତାର ମୋଡାଲିଟି ତିଆରି କରିସାରିଛୁ। ଇଏ ମାର୍ଚ୍ଚ ମାସରେ ହିଁ ସେଟା କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଏପ୍ରିଲ 1 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାର ଯେଉଁମାନେ ବାପା ମା ଛେଉଣ୍ଡ କିମ୍ବା ମାନେ କିଏ ମା ଅଛନ୍ତି କିନ୍ତୁ ବାପ ଛେଉଣ୍ଡ, ସେ ସମସ୍ତ ଛୁଆର ଶିକ୍ଷା ସରିବା ପର୍ଯ୍ୟନ୍ତ ଦାୟିତ୍ୱ ଆମେ ସାମୂହିକ ଭାବରେ ମହାନଦୀ କୋଇଲା କମ୍ପାନୀର ସହାୟତାରେ ନେବୁ ଏବଂ ତାକୁ ଥରେ ଆରମ୍ଭ ହେଲା ପରେ ଆଉ ଗୋଟେ ପାଦ ମଧ୍ୟ ଆଗକୁ ବଢ଼ିବା ପାଇଁ ଯିବୁ ଆମେ। ସେ ଭିତରୁ ଯେଉଁମାନେ ଶିଶୁ କନ୍ୟା ଥିବେ, ତାଙ୍କର ବାହାଘର ହେଲା ପର୍ଯ୍ୟନ୍ତ ଇଏ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ।